ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ନାମ ବିଘ୍ନ ନିହତ ଆସୁ ସର୍ବସିଦ୍ଧି ପ୍ରତିଭାବେ ଷ୍ଟାର୍ଟ କଲୁ ମୂର୍ତ୍ତିରୁ ଏମିତି ସୁନ୍ଦର ଭାବରେ ତୁଳସୀ ଚରା ଦେଖନ୍ତୁ ତୁଳସୀ ଚରା ପାଚେରୀ ବନ୍ଧ ଉପରେ କେତେ ସୁନ୍ଦର ଶିବଲିଙ୍ଗ ହୋଇଛି ଲାଇଟ୍ ସୋ ଶିବଲିଙ୍ଗ ଏଠି ମାନସିକ ନଡ଼ିଆ ସିନ୍ଦୁର ଚିହୁଡ଼ି ଚୁନରି ବନ୍ଧା ଯାଏ ଦେଖନ୍ତୁ ଏଠି ଗୋଟେ ମନ୍ଦିର ଅଛି ମନ୍ଦିରଟା ଦେଖିବା ପାଇଁ ମୁଁ ଏତେ ବାଟ ଘୁରି ଘୁରିକି ଆସିଲି ମନ୍ଦିରରେ ଜଣେ ଛୋଟ ମା ଜଣେ ଅଛନ୍ତି ଦେଖନ୍ତୁ ଗ୍ରିଲ୍ ବନ୍ଦ ଅଛି ଭିତରର ଫଟୋ ନେଇ ବଜରଙ୍ଗବାଲିଙ୍କ ପାଖକୁ ଯିବା ରାଧାକୃଷ୍ଣ ମନ୍ଦିର ପରିସରରେ ଥିବା ଜଗନ୍ନାଥ ମନ୍ଦିର ଭିଉ ଦେଖୁଛନ୍ତି ଏବେ ଯେ ହନୁମାନ ମନ୍ଦିର ଲେଖାଯାଇଛି କେତେ ସୁନ୍ଦର ଭାବରେ ହନୁମାନ ଅଛନ୍ତି ଦେଖନ୍ତୁ ଚାବି ପକେଇଦେଇଛନ୍ତି ନା ଭିତର ଭିଉ ଦେଖିପାରୁନି ବାହାରୁ ଦେଖୁଛି ମା ଦୁର୍ଗା